ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଇତିହାସ ରହସ୍ୟ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେମାନେ ଔରଙ୍ଗଜେବ ଜୀବନର ଶେଷ ଜୀବନ କିପରି ବିତିଥିଲା ସେ ବିଷୟରେ ଜାଣିବା। ଔରଙ୍ଗଜେବ ଇତିହାସର ସେଇ କ୍ରୂର ନିଷ୍ଠୁର ଶାସକ, ଯିଏ ନିଜର ଭାଇମାନଙ୍କୁ ଅତି ନିଷ୍ଠୁର ଭାବେ ହତ୍ୟା କରି ଓ ନିଜର ବାପା ଶାହଜହାନଙ୍କୁ ବନ୍ଦୀ କରି ଶାସନଗାଦି ଅକ୍ତିଆର କରିଥିଲା। ଏହାପରେ ତାର ଆରମ୍ଭ ହୋଇଯାଏ ନିଷ୍ଠୁର କ୍ରୂର ଶାସନ। ବିଶେଷ କରି ହିନ୍ଦୁମାନଙ୍କ ଉପରେ କରିଥିବା ଅକଥନୀୟ ନିର୍ଯାତନା, ଜଜିଆ କର ଆଦାୟ, ହିନ୍ଦୁ ଇତିହାସ ଜଜିଆ କର ଆଦାୟ, ହିନ୍ଦୁ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ, ଏହିସବୁ କାର୍ଯ୍ୟ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଭାବେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଔରଙ୍ଗଜେବ ନିଜ ଜୀବନର ଦୀର୍ଘ 25 ବର୍ଷ ଦକ୍ଷିଣ ଭାରତରେ ମରାଠାମାନଙ୍କ ସହ ଯୁଦ୍ଧରେ ଲିପ୍ତ ଥିଲା, ଯେଉଁଥିରେ ଛତ୍ରପତି ଶିବାଜୀ ମହାରାଜ ଓ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ବୀରତ୍ୱର ଗାଥା ଇତିହାସର ସ୍ୱର୍ଣ୍ଣାକ୍ଷରରେ ସବୁବେଳେ ଲିପିବଦ୍ଧ ହୋଇ ରହିଥିବ। ଔରଙ୍ଗଜେବ ନିଜ ବୃଦ୍ଧାବସ୍ଥାରେ ବହୁତ ଏକୁଟିଆ ହୋଇଯାଇଥିଲା। ଜଣ ଜଣ କରି ତାର ଅତି ନିକଟତର ସବୁ ସାଥୀଙ୍କର ମୃତ୍ୟୁ ହୋଇଯାଇଥିଲା। କେବଳ ନିଜ ଯୁବାବସ୍ଥାର ବନ୍ଧୁ ଅସଦ ଖାଁ ହିଁ ତାର ସାଥୀ ଥିଲା ଓ ଜୀବିତ ଥିଲେ। ଔରଙ୍ଗଜେବର ଶେଷ ସମୟରେ ତାର କେବଳ ତିନି ପୁତ୍ର ହିଁ ଜୀବିତ ଥିଲେ, ବାକି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଔରଙ୍ଗଜେବର ବୃଦ୍ଧାବସ୍ଥାରେ ତା ସହ ତାର ଝିଅ ଜିନତ ଉଲ୍ ନିସା ଓ ତାର ପତ୍ନୀ ଉଦୟଗିରି ପୁରୀ ହିଁ ଥିଲେ। ଔରଙ୍ଗଜେବର ଶେଷ ଜୀବନ ବହୁତ ଅନ୍ଧକାରମୟ ହୋଇଯାଇଥିଲା। ତାହାର ବୋହୂ ଜେନସିଦ ବାନୋର ମାର୍ଚ୍ଚ 1705 ମସିହାରେ ମୃତ୍ୟୁ ହୋଇଯାଇଥିଲା। ତାର ବିଦ୍ରୋହୀ ପୁତ୍ର ଆକବର ଖାଁର ବି 1704ରେ ଇରାନଠାରେ ମୃତ୍ୟୁ ହୋଇଯାଇଥିଲା। ଏହା ପୂର୍ବରୁ 1702ରେ ତାର କବୟିତ୍ରୀ ଝିଅ ଜେବର ନିସା ବି ମୃତ୍ୟୁ ହୋଇଯାଇଥିଲା। ଏହାପରେ 1706ରେ ତାର ଝିଅ ମେହରୁନ ନିସା ଆଉ ଜ୍ୱାଇଁ ଇଜିତ ବକ୍ସର ବି ମୃତ୍ୟୁ ହୋଇଥିଲା। ଏହିପରି ଭାବେ ତାର ଅତି ନିଜର ଲୋକଙ୍କର ଜଣ ପରେ ଜଣେ ମୃତ୍ୟୁ ହୋଇଯାଇଥିଲା। ଔରଙ୍ଗଜେବ ନିଜ ପୁତ୍ରମାନଙ୍କ ମଧ୍ୟରୁ ନିଜ ନିଜ ପୁତ୍ରମାନଙ୍କୁ ମଧ୍ୟ ନିଜର ଦୂରକୁ ପଠାଇ ଦେଇଥିଲା, କାରଣ ତାର ମନରେ ଭୟ ଥିଲା ଯେ ସେ ସେ ନିଜ ତା ବାପା ଶାହଜହାନଙ୍କ ସହ ଶେଷ ସମୟରେ ଯେଉଁଭଳି ଭାବେ ଅତ୍ୟାଚାର କରିଥିଲା ଓ ବନ୍ଦୀ କରି ରଖିଥିଲା, ତାର ପୁତ୍ରମାନେ ମଧ୍ୟ ତା ସହ ଠିକ୍ ସେଇଭଳି କରିବେ। ଏହିସବୁ କାରଣରୁ ସେ ନିଜେ ମଧ୍ୟ ଜାଣି ଦେଇଥିଲା ଯେ ତାର ଶାସନ ପରେ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଯିବ। ସେଥିପାଇଁ ସେ କହିଥିଲା ଯେ ମୋ ଉପରେ ଅରାଜକତା। 1705 ମସିହାରେ ଔରଙ୍ଗଜେବ ଦିଲ୍ଲୀ ଫେରିବା ସମୟରେ ବିଜାପୁର ଠାରେ ତାର ଦେହ ଖରାପ ହେବାରେ ଲାଗିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ବିଜାପୁରରେ ହିଁ ଔରଙ୍ଗଜେବକୁ 6 ମାସ ବିତେଇବାକୁ ପଡ଼ିଥିଲା। ଏହାପରେ ଔରଙ୍ଗଜେବ ଅହମ୍ମଦନଗରରେ ପହଞ୍ଚିଲା ଓ ସେଠାରେ ମଧ୍ୟ ତାର ପୁଣି ଥରେ ଦେହ ଖରାପ ହେବାକୁ ଲାଗିଲା। ଏହାପରେ ଔରଙ୍ଗଜେବ ଜାଣିବାକୁ ପାଇଲା ଯେ ତାର ମୃତ୍ୟୁ ନିକଟତର। ସେଥିପାଇଁ ସେ ଆଦେଶ ଦେଇଥିଲା ଯେ ତାର ମୃତ୍ୟୁ ପରେ ତାର ଶବ ସତ୍କାର କୌଣସି ସାହି ଶୋଭାଯାତ୍ରାରେ ନ କରିବାକୁ। ଔରଙ୍ଗଜେବର ଏହା ମଧ୍ୟ ଶେଷ ଇଚ୍ଛା ଥିଲା ଯେ ସେ ଟୋପି ସିଲେଇ କରି ଯେଉଁ 4 ଟଙ୍କା ଆଉ କିଛି ପଇସା କମେଇଥିଲା, ସେଇ ପଇସାରେ ହିଁ ତାର ଶବ ସତ୍କାର କରିବାକୁ। ଔରଙ୍ଗଜେବ ଶେଷରେ 11 ମାର୍ଚ୍ଚ 1707 ମସିହାରେ ମୃତ୍ୟୁବରଣ କରିଥିଲା ଓ ତାର ଶବକୁ ଔରଙ୍ଗାବାଦ, ବର୍ତ୍ତମାନ ସମ୍ଭାଜୀନଗରଠାରେ ଶେଖ ଜୈନଉଦ୍ଦିନ, ଯିଏକି ଔରଙ୍ଗଜେବର ଗୁରୁ ଥିଲେ, ତାଙ୍କରି କବର ପାଖରେ ଔରଙ୍ଗଜେବକୁ କବର ଦିଆଯାଇଥିଲା। ଆଶା କରୁ ଏହିପରି ଭାବରେ ଔରଙ୍ଗଜେବର ଶେଷ ଜୀବନରେ ତାର ମୃତ୍ୟୁ ହୋଇଥିଲା। ଆଶା କରୁଛି ଆଜିର କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ମୋ ପାଇଁ ଆଗକୁ ବଢ଼ିବାର ପ୍ରେରଣାର ଉତ୍ସ ରହୁଛି। ଦେଖା ହେବ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।